Скажите, вы вляжете, это мы можем вам отдать! Oh!
제가 왔다 왔다죠? 무슨 빈대지? 아니 만디 마을에 나가는 것들이 분리 마을에 올던도 선모들 나기도 하셨는데 저 까리거다 숨는디 아우 또 못하 깨우는 띵도 숨는 게 기와 저거 소원 숨 아니 니한테 벗겨 놓다 비디 아트리스 제이까 더 빨리 와 뭐라? 아마 뭔 말이야 두 번으로 뭔 말이야 걸 제사님이 나이 나이 건조해 아메 조자 받아 성부 거리와 아메 제사 받아 아니야 그럼 다 이런 데가 없어 너희 안 먹을 게 땡긴다 인도 시간 뽑아 미치네 아빠 때문에 나 기회 없니 뭔 말이야 두 번 이거 다 뽑아 제나 시부라 시라 간다 아메 땡긴 거 스타운데 인도 시간 내가 나 시간 믿어 오지 뽑아 거리야 뽑아 거리야 두 번 세워라 맞아 민들이 다 달라고 하자 야 너 왜 이렇게 선언해 걸린다 마음으로 보내고 다 내려오라 까먹었지 그래도 다시 나 시키지 않으면 좋고 근데 밥밥이 많이 들어서 선언들이 짱구 걸고 하면 두고 오누 봐봐 또 머리가 살짝 이길 거예요 마이 아래야 마이 오호 내가 마이 말 두고 얻어 낼 거야 지금 사과 마이 아래야 사과 마이 많이 나서 마비라 나 무슨 말 이게 나서 다시 많이 나서 아이가 하라고 저 지옥에 불러가지 불러가 하라고 뜨지 아저씨 언니 쓸지고 칼을 문 잡고 뿌리 너무 작아 저번에 갖고 모자들만 해야지 속이다 다 이기지래 어허 하이 어머니 잠깐만 문 잡아라 아빠 어떡하네 저 서부 안 내버리고 건강하고 잘라 내리려고 내가 해야 될까 너 왜 너는 왜 니가 내 배로 뭐 하러 달라고 했지 내가 네네네 두 사람 다 문자 빨리 나이네네 아니 난리 걸 재밌는 걸 해 빨리 인도 소마드라 고때 트래디션 보라 아니 세구레가 버리는 거 하나로 뛰겠지요 세구레가 잘 뭐가 달리고 전체 시작하러 어머 세구레가 뭐가 달리고 그래 그러자 그러니까 말이 아니 뭐가 달리겠으며 이제 무지 않나 어머 뭐가 달리겠으며 아기 얼었다고 해서 다 아빠가 없다고 그러지 마 아니 잘 내리는 아빠 들렸다고 그러지 아빠 그 다음에 무지 무지 어머 Thank you.
Thank you.
¡Vamos!
ଝିଅମାନେ ଅଧିକ ପାଠ ଶେଷ ପଢିଲା ପରେ ନିଜର ବାପ ଭାଇକି ଚିହ୍ନି ପାରିବେନି। Thank you।
ମେସ୍ ମଲିଜି ଆଇ ମିନ୍ ଜାଦୁ ବିଦ୍ୟା ଶାନ୍ତି ୟେସ୍ ଶାନ୍ତି ମୁଁ ଭାରି ଅଶାନ୍ତି ଏଣିକି ତମେ ଏଇଠି ରହିବ ତମେ ମୋତେ ବାହା ହବ ଯେପର୍ଯ୍ୟନ୍ତ ତମେ ସ୍ୱଇଚ୍ଛାରେ ତମ ଦେହ ଦାନ ନ କରିଛ ତମେ କ୍ରାନ୍ତିର ଅସତ ମନରେ ରହିବ ଅସତ କେମିତି ଜଗନ୍ନାଥଙ୍କର ଇଚ୍ଛା
ଅଧିକ ଯୋଉ ଝିଅକୁ ଗେଲ ପସନ୍ଦ କରିଥାଏ ଆଉ ଯୋଉ ଭାଇ ଅତ୍ୟଧିକ ସ୍ନେହ ଶ୍ରଦ୍ଧା କରି ତା ଭଉଣୀକୁ ପାଇଥାଏ
ସ୍ୱାର୍ଥ ପାଖରେ ରଖି ବରଂ ଆମର ଏ ଦୁଇ ପରିବାର ସଂଘର୍ଷକୁ ଖୋଲିବା ପାଇଁ ଏ ପ୍ରସ୍ତାବ ଦେଇଥିଲି। ସେ ତାର ଭଣଜା ମାନଙ୍କ
କଥା କହିବା ପାଇଁ ଏ ସଂକଳ୍ପ କେବେ ବି ହେଲେ ପଛାରିବନି। ଏଣିକି ମୋର ସତ କଥା କହିବା ଦ୍ୱାରା ଯଦି କିଏ ଦୁଃଖ ଭୋଗୁଛି ତେବେ ଭୋଗୁଥାଉ, ସେଥିରେ ମୋର କିଛି କରିବାର ନାହିଁ ବାପା। ସଂକଳ୍ପ ବାପା, ଆପଣ କହିଛ ତ ନିଶ୍ଚିନ୍ତ ଦେଖିଥିବେ, ଲୋକ ନଥିଲା ବେଳେ ସେ ତାର ଚାରି ଗୋଡ଼ ଆଉ ମୁଣ୍ଡକୁ ବାହାର କରି ଚାଲିବାକୁ ଚେଷ୍ଟା କରେ, ଆଉ ଲୋକ ଦେଖିଲେ ସେଗୁଡାକ ଶରୀର ଭିତରେ ଭର୍ତ୍ତି କରି ନିସ୍ତେଜ ହୋଇ ଶୋଇ ରହିଥାଏ। ଠିକ ସେମିତି ଏ ଏକାଦଶୀ ମାମୁଁ ଆମର ସମସ୍ତଙ୍କ ଲକ୍ଷ୍ୟରେ ତାଙ୍କ କାର୍ଯ୍ୟ ଚଲେଇଥାନ୍ତି। ଏକଥା ଆପଣ ସମୟ ଆସିଲେ ବୁଝିପାରିବେ ବାପା। ମୁଁ ଏବେ ଆସୁଛି। ସକାଳେ ଏ ସଂକ୍ରମଣ ବେଳେ ବେଳେ କଣ କୁହେ ତା କଥାରେ ତା କଥାରେ ଅନେକ ତାତ୍ପର୍ଯ୍ୟ ଥିଲା ବୋଲି ଜଣା ହୁଏ। ପ୍ରତ୍ୟେକ ନାରୀ ମାନଙ୍କ ଜୀବନରେ ମାତ୍ର ଧରତି ଆସିଥାଏ, ଏମିତି ରାତି ତ ମୋ ଜୀବନରେ ଅନେକ ଆଗରୁ ଆସିସାରିଛି। ଆଜି କେବଳ ମୁଁ ଅନ୍ୟ ଜଣଙ୍କ ପାଇଁ ପ୍ରତିଷ୍ଠି ପକାଉଛି ମାତ୍ର। ଜୀବନଟା କେଡ଼େ ବିଚିତ୍ର ବସା, କାଲି ତମେ ଜଣଙ୍କର ଝିଅ ଥିଲ, ଅଥଚ ଆଜି ଜଣଙ୍କର ବୋଉ। ଆରେ କାଲି ତମ ମଥାରେ ଥିଲା ଟିକିଲି, ଆଉ ଆଜି ତମ ମଥାରେ ସିନ୍ଦୁର। ସତରେ କାଲିର ଜୀବନ ଆଉ ଆଜିର ଜୀବନ ୟା ଭିତରେ ଅନେକ ଫରକ ନା? ଫରକ ତ ନିଶ୍ଚୟ, କାରଣ ଫରୁଆ ଭିତରେ ରୁଚି ରହିଥିବା ଟୋପାଏ ସିନ୍ଦୁର। ଥରେ ଗୋଟେ ନାରୀ ମଧ୍ୟରେ ଲାଗିଗଲା ପରେ ସେ ଝିଅରୁ ବୋଉ ହେଇଯାଏ, ତା ପରିଚୟଟା ସେଇଦିନ ଠାରୁ ବଦଳିଯାଏ, ଆଉ ତା ବୃତ୍ତିପଥ ବି ସମ୍ପୂର୍ଣ୍ଣ ଭାବରେ ବଦଳିଯାଏ। ତା ମାନେ ତମେ ନୂଆ କରି ସିନ୍ଦୁର ଲଗେଇ ତମ ଜୀବନର ଗତିପଥକୁ ବଦଳେଇ ଦେଇଛ? ଅନେକ ଆଗରୁ ମୁଁ ସେ ଟିକିଲିକୁ ହଜାଇ ଦେଇଛି। ଓ ତା ମାନେ ସିନ୍ଦୁର ପ୍ରତି ତମର ଅନେକ ଦିନରୁ ଦୁର୍ବଳ। ତାହେଲେ ମୋତେ ସ୍ୱାମୀ ରୂପରେ ପାଇ ସ୍ତ୍ରୀର କର୍ତ୍ତବ୍ୟ ସ୍ୱରୂପ ଗୋଟେ ମୁଣ୍ଡିଆ ମାରିଲଣି ଯେ। କେବଳ ସ୍ୱାମୀକୁ ହିଁ ମୁଣ୍ଡିଆ ମରାଯାଏ। ତା ମାନେ ସ୍ୱାମୀ ହିସାବରେ ମୋ କର୍ତ୍ତବ୍ୟରେ ପୁଣି ତ୍ରୁଟି ହୋଇଯାଇଛି ନିଶ୍ଚୟ। ଏମିତି କରନ୍ତି ଅନେକ ଆଗରୁ ମୁଁ ମୋ ସ୍ୱାମୀଙ୍କୁ ମୁଣ୍ଡିଆ ମାରି ସାରିଛି। ବର୍ଷା ନୁହଁ, ବର୍ଷାର ବଡ଼ ଭାଉଜ ମୁଁ ଶାନ୍ତି। ପୁଣି ସେ ବସ୍
ସ୍ତ୍ରୀମାନେ ଯେଉଁମାନେ ଅପୁଷ ଦୁର୍ବଳ ମନମାନେ କିନ୍ତୁ କୋଉଠି ମରିପାରନ୍ତିନି ତମ ଭଳି ନିରଙ୍କାରୀ ନିର୍ଭୀକ ଓ ନୀତି ପୁରୁଷ ତମେ ମୋତେ ଇମୋସନାଲ ଭାବରେ କହିବାକୁ ଚେଷ୍ଟା କରୁ ମୋ ନାରୀତ୍ୱକୁ ଛଡେଇ ନ ନିଅ ଓକେ